ଜଗନ୍ନାଥ ମନ୍ଦିର। ପରିସ୍ଥିତି 2-3 ବର୍ଷ ହେବ ଏଇଭଳିଆ ପରିସ୍ଥିତି। ଆଠରୁ ଆହୁରି ଶୋଚନୀୟ। ସଫା ହେଉନି, ଭଙ୍ଗାରୁଜା ହେଇକି ପଡ଼ିଛି। କେହି ଶୁଣୁନାହାନ୍ତି କହିଲା ବେଳକୁ। ଟିକେ ଭିତରକୁ ଦେଖିବେ। ଆଉ ଏଠି ତ ଜାଣିଥିବେ, ପଟ୍ଟଯୋଶୀ ଥିଲେ, ସୂର୍ଯ୍ୟମଣି ପଟ୍ଟଯୋଶୀ, ତାଙ୍କ ନାଁରେ ମୁଁ ପ୍ରାୟ 2000 କମ୍ପ୍ଲେନ୍ କରିଥିଲି। ଏବେ ଧରା ପଡ଼ିଲେ। ଆଉ ଏବେ ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଯାଜପୁର ଟାଉନ୍ ମ୍ୟୁନିସିପାଲିଟି, ସେ କିଛି କଥା ଶୁଣୁନାହାନ୍ତି। ଖାଲି ଖାଇକି ଖୋଳ କରୁଛନ୍ତି ଏଠି। ତାଙ୍କ କାମ ହେଲା ଆସିବା, ଖାଇକି ଖୋଳ କରିବା। କାହାରି କଥା କିଛି ଶୁଣୁନାହାନ୍ତି। ଯେମିତି ଯାଜପୁର ଗୋଟେ ସେପାରେଟ୍ ଶାସନ ଚାଲିଛି, ଗୋଟେ ଅଲଗା ମାନେ ହିଟଲର ଗଭର୍ଣ୍ଣାନ୍ସ, ଜମିଦାରୀ ଶାସନ ଚାଲିଛି ଏଠି। ଏଠି ମୋହନ ସରକାରଙ୍କ ଅଣ୍ଡରରେ ଏଠି ଚାଲିନାହିଁ ଯାଜପୁର। କାରଣ କଲେକ୍ଟରଙ୍କୁ କହିଲେ, ମ୍ୟୁନିସିପାଲିଟି କହିଲେ ବା ଚିଫ୍ ମିନିଷ୍ଟର କହିଲେ, କେହି କାହା କଥା ଶୁଣୁନାହାନ୍ତି। ଏଠି ଯାଜପୁର ମ୍ୟୁନିସିପାଲିଟିରେ ତାଙ୍କର ଯାହା ମନ ଇଚ୍ଛା ସେଇଆ ହିଁ କରୁଛନ୍ତି। ଏଠି ଅବସ୍ଥା ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ। ଯାଜପୁର ଟାଉନ୍ ମ୍ୟୁନିସିପାଲିଟି ଏକଦମ ମାନେ ଖାଇ ଖାଲି ଖୋଳ କରୁଛନ୍ତି।